କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ଅଧୀନସ୍ଥ ମୁଣିଙ୍ଗ ପଞ୍ଚାୟତର ପାକେଲପଡ଼ା ଗ୍ରାମକୁ ପୋଖରୀ କଲଭର୍ସ କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା 2018-19ରେ ମହରାମପୁର ଜେଇ ରଙ୍ଗ ନାୟକଙ୍କ ହସ୍ତରେ କାମଟି ଆସିଥିଲା, କିନ୍ତୁ କଲଭର୍ସ କାରୁକାର୍ଯ୍ୟ ଭଲ ଭାବରେ ନ ହୋଇଥିବାରୁ ଗ୍ରାମବାସୀମାନେ କଲଭର୍ସ କାମକୁ ବନ୍ଦ କରିଦେଇଥିଲେ ଏବଂ ଗ୍ରାମର ସରପଞ୍ଚ କୁ ଅଭିଯୋଗ କରିଥିଲେ, କିନ୍ତୁ ସରପଞ୍ଚ କିଛି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ବିଡ଼ିଓଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ। ବିଡ଼ିଓ ଆସି କରାଯାଇଥିବା କାର୍ଯ୍ୟକୁ ଖରାପ ହୋଇଥିବାର ଦେଖି ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚିଫ୍ ଇଞ୍ଜିନିୟର ଜେଇ ଓ ସିଆର୍ସିଙ୍କ ଉପସ୍ଥିତିରେ ପୁଣି ଥରେ ସେହି କାରୁକାର୍ଯ୍ୟ ଠିକ ଭାବରେ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ସିଏ ତ ଦେଖି ନେଇ ଆମର ଆଜ୍ଞା, ଆରି କାମ ତ ସବୁ ଦେଖୁଛ, ସେ ବନ୍ଦ ଗଲା ସବୁ ଖଣ୍ଡିଆ ଖାବରା କରି କରି ଛାଡ଼ି ଦେଇଛନ୍। ଠିକ ଟାଇମରେ ପାଣି ଟିକେ ଆମେ ପାଇ ନେଇ ପାରବାର କିଛି ନେଇ, ଆରୁ ଗଲା ଯେ ଏତେ ଇ ନେତା ମାନେ ହେଲେ ରୋଡ ରାସ୍ତା ବି ଠିକ ସେ କାମ ନେଇ କରବାର, ଆମର ଠିକାଧାର ମାନେ ଭଲସେ ନେଇ ଏଇଟା କରବାର, ସେ ପାଉଁଚ ମାନେ ଗଲା ଦୁଇ ସାଇଡ୍ ନେ ଏଟା ଲୋକ ଚାଲିଲା ବେଲକେ ପଡି ପଡି ଯାଉଛନ୍, ସେ ପାଉଁଚ ଦୁଇ ସାଇଡ୍ ନେ ୱାଲ୍ ନେଇ ଦେବାର ନେ, ଦୁଇ ସାଇଡ୍ ନେ ଖାଲି କଚା ମେଟାଲ କେ ଏଟା ବନେଇ ଦେଇଛନ୍ ପାଉଁଚ। ହଁ, ଯେନ୍ ପଇସା ପତର ହଉଛେ ସେ ପଇସା ପତର ଠିକ କାମ ନାଇଁ ଲାଗବା, ଆରୁ ସେଥିର୍ ଲାଗି କାମ ବନ୍ଦ ହେଇଯାଉଛେ। ହେଲେ ବିଡ଼ିଓ ଆସିକରି ସେ ପଦକ୍ଷେପ ନେଇଛନ୍, ବିଡ଼ିଓ ଆଜ୍ଞା ଆସିକରି ଇନକ୍ୱାରି କଲେ ଏଟା ଡୁପ୍ଲିକେଟ୍ କାମ ହେଇଛେ, ଆଉ ମୁଇଁ ଏସ୍ଟି ଇଞ୍ଜିନିୟର କିମ୍ବା ଇଞ୍ଜିନିୟରକେ ପଠାବି, ସମସ୍ତଙ୍କୁ ପଠାଲା ପରେ କାମ ଚେକ୍ ହେଲା ପରେ କାମ କରବେ ବୋଲିକିରି ବିଡ଼ିଓ ମହାଶୟ କହିଛନ୍। ତ ଏଇଟା ଆପଣ ମାନେ ଆଗକେ ଯଦି ବରଂ ହେମାରୁ ବନ୍ଦ ପଛେ କରିଦେମୁ, ଆରୁ ବାଗରେ ଡୁପ୍ଲିକେଟ୍ କାମ ନେଇ କର। କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।